ଓଡ଼ିଶାର ଗୋଟେ ଦୁର୍ନୀତି ଭ୍ରଷ୍ଟ ବ୍ୟଭିଚାରୀ ସରକାର ବିଜୁ ଜନତା ଦଳ ଚାଲିଛି। ଏଠି ଶାସନକର୍ତ୍ତା ଏମଏଲଏ କି ବିଜୁ ଜନତା ଦଳ କି ଏମଏଲଏ ମନ୍ତ୍ରୀ କେହି ହେଲମେଟ୍ ପିନ୍ଧି ନାହାନ୍ତି। ଯିଏ ଗୋଟେ ଚାକିରି ଗୋଟେ କର୍ମଚାରୀ ସିଏ ବର୍ତ୍ତମାନ ଦାୟିତ୍ୱ ନେଇଯାଇଛନ୍ତି, ସରକାର ଚଲାଉଛନ୍ତି। 18,83,000 କୋଟି ଟଙ୍କାର ଦୁର୍ନୀତି ଯେଉଁ କେନ୍ଦ୍ର ସରକାର ଦେଇଛନ୍ତି ନରେନ୍ଦ୍ର ମୋଦି, ବର୍ଷକୁ 1,00,000 କୋଟି ଟଙ୍କାର ଦୁର୍ନୀତି ତାଠୁ ଅଧିକ ହେଉଛି। ବର୍ଷକୁ 1,00,000 କୋଟି ଟଙ୍କା ଯେଉଁ ଦୁର୍ନୀତି ହେଉଛି, କୌଣସି ବିକାଶ କାମ ନାହିଁ, ଓଡ଼ିଶାର ଚେହେରା ବଦଳି ଯାଇଥାଏ। ରାଜ୍ୟର ବିଭିନ୍ନ ଯୋଜନା ରହିଛି କିନ୍ତୁ କେନ୍ଦ୍ରର, କିନ୍ତୁ ସେ ଯୋଜନା ରାଜ୍ୟ ସରକାର ଏଠାରେ ସେଭଳି ସଫଳ କରାଇ ଦେଉନାହାନ୍ତି, ଏ ବିରୋଧରେ କ'ଣ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି, ଇଚ୍ଛା ଶକ୍ତି ନାହିଁ, କାମ କରିବା ପାଇଁ ମଦ ନାହିଁ, ପଇସା ଭାବୁଛନ୍ତି ସରକାର ଆସିବ ନ ଆସିବ ଯାହା ମିଳିବ ନେଇଯିବା, ଏବଂ ଉପରୁ ପଇସା ଅଧିକ ଏଷ୍ଟିମେଟ୍ କରି ପଇସା ଚୋରି କରିବା, ଗରିବ ଲୋକଙ୍କ ପଇସାକୁ ଲୁଟ୍ କରିବା, ଶୋଷଣ କରିବା, ସାଧାରଣ ଲୋକଙ୍କର ବିକାଶ କାମକୁ ବାଧାପ୍ରାପ୍ତ କରିବା, ଏବଂ ନାରୀ ଆଇନ ଶୃଙ୍ଖଳା ପରି ବିପର୍ଯ୍ୟସ୍ତ ହେବା। ଗୋଟେ ଆଇନ ଶାସନ ନାହିଁ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଗୁଳିରେ ମରୁଛି, ତା ପାଇଁ ସରକାରଙ୍କର ଚିନ୍ତା ଦେଖ ନାହିଁ, ଯିଏ କରିଛି ତାକୁ ସିଏ କିନ୍ତୁ ଖଲାସ ହେବ ତା ପାଇଁ ଲାଗୁଛନ୍ତି, ରକ୍ଷକ ହେଇକି ଭକ୍ଷକ ସାରିଛନ୍ତି। ଗୋଟେ ମନ୍ତ୍ରୀ ଥାନା ଭାଙ୍ଗୁଛି, ପୂର୍ବତନ ମନ୍ତ୍ରୀ କହୁଛି ଥାନା ମୋର, ସରକାର ମୋର, ମୁଁ ଯାହା ଚାହିଁବି କରିବି ସରକାର ମୋର। ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆବାସ ଫେରିଗଲା କିନ୍ତୁ ଏଇ ଧାମନଗର ବ୍ଲକର ମଧ୍ୟ ହିତାଧିକାରୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିଲାନି ଆବାସ, ଆବାସ ଟଙ୍କା ମଧ୍ୟ ଫେରିଗଲା ଏହା କେନ୍ଦ୍ରର କେନ୍ଦ୍ରକୁ। ଏପ୍ରିଲ ମେ ଜୁନରେ ଯେଉଁ 3,00,000 ଘର ସମ୍ପୂର୍ଣ୍ଣ ହେବାର ଥିଲା ଦିଆହେଇଥିଲା, ତା ଦେହରୁ 3,000 ଘର ବି ସମ୍ପୂର୍ଣ୍ଣ ହେଇନି, 1% ଘର ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଏପ୍ରିଲ ମେ ଜୁନ ବର୍ଷା ଦିନ 3 ମାସ ଛାଡ଼ି ଦିଅ, 4 ମାସ ଛାଡ଼ି ଦିଅ, ତ ଯେଉଁଠି ସରକାର 1% ଦେଖୁଥିଲେ, ଆମେ ମନୋରଞ୍ଜନ ସାମଲ ଯେଉଁ ରାଜ୍ୟ ସଭାପତି ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରାଜ, ଧାମନଗରର ବିଧାୟକ ଅଛନ୍ତି, ଯୁବ ବିଧାୟକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଏ ଯେଉଁ ଯାତ୍ରା ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ବିରୋଧରେ, ଏ ଯେଉଁ ଦୁର୍ନୀତି ବିରୋଧରେ ଏ ଯେଉଁ ଯାତ୍ରା ଆପଣଙ୍କ ସହ ଶହ ଶହ କର୍ମୀଙ୍କ ଠାରୁ ଆମେ ଦେଖିପାରୁଛୁ ମହିଳା ମଧ୍ୟ ସାମିଲ ହୋଇଛନ୍ତି, ଏ ସାଧାରଣ ଲୋକ ଆପଣଙ୍କ ଆଜି ଦେଖିବାକୁ ମିଳିଛି ଯେଉଁଭଳି ଏ ଯେ ପଦଯାତ୍ରାରେ ସାମିଲ ହୋଇଛନ୍ତି, କ'ଣ ଆଗକୁ ଯେଉଁ ବ୍ଲକ ଯେଉଁ ଘେରାଉ ହେବ କିଭଳି କ'ଣ ଆଜି ରହିଛି? କିନ୍ତୁ ଦୀର୍ଘ 23-24 ବର୍ଷର ନିରବଚ୍ଛିନ୍ନ ଶାସନ ଫଳରେ ଯେଉଁ ପ୍ରକାର ସ୍ୱେଚ୍ଛାଚାରିତା ଏବଂ ମନମୁଖୀ ଶାସନ ଆଜି ଓଡ଼ିଶାରେ ଦେଖାଯାଇଛି, ସାଧାରଣରେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ଭିତରେ ଏହାକୁ ନେଇ ଆକ୍ରୋଶ ରହିଛି, କ୍ଷୋଭ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି ରାସନ କାର୍ଡ଼ ପର୍ଯ୍ୟନ୍ତ ଯେଉଁ ମୌଳିକ ସମସ୍ୟା ରହିଛି ସେଥିରେ ଲୋକମାନେ ନ୍ୟାୟ ପାଉନାହାନ୍ତି, ଲୋକମାନେ ବ୍ଲକ ପରିସରରୁ ପ୍ରତାରିତ ହେଉଛନ୍ତି। ଏହାର ପ୍ରତିବାଦରେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କର ଆହ୍ୱାନରେ ଆଜି 314 ବ୍ଲକରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ବ୍ଲକ ଘେରାଉ କରିବ ଏବଂ ସେମାନଙ୍କୁ ଜୋରଦାର ବିରୋଧ କରାଯିବ। ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକ ଆଖିରୁ ଲୁହ ପୋଛା ଯାଇ ନାହିଁ ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ସଂଗ୍ରାମରୁ ହଟିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।